ଅଲ୍ ଓଡ଼ିଶା ବେସ୍ରେ ଏଇଟା ମିଟିଂଟା ଡକାହେଇଛି। ଓଡ଼ିଶାର ସବୁ ଜୋନ୍ରୁ କଣ୍ଟ୍ରାକ୍ଟର ମାନେ ଏଠି ଉପସ୍ଥିତ ହୋଇଛନ୍ତି। ପ୍ରାୟ ଆପଣ ତ ଦେଖିଲେ 200 ଖଣ୍ଡେ କଣ୍ଟ୍ରାକ୍ଟର ଆସିଛନ୍ତି ବାହାର ଜାଗାରୁ। ଆମର ଏଥିରେ 2-3 ମେନ୍ ଜିନିଷ, ଗୋଟେ ହେଉଛି ଟାଟା ପାୱାର ଯେଉଁ ମନୋମୁଖୀ କାର୍ଯ୍ୟକଳାପ ଚଲେଇଛି, ଆଉ ତା'ର ଯେଉଁ ଆଉଟସାଇଡ୍ କଣ୍ଟ୍ରାକ୍ଟର ମାନଙ୍କୁ ଆଣିକି କାମ ଫାମ ଦେଇ ଯେଉଁ ଏଠି ଓଡ଼ିଶା କଣ୍ଟ୍ରାକ୍ଟରକୁ ହତାଶ କରିସାରିଲେଣି, ବର୍ତ୍ତମାନ ତାଙ୍କର ଓଡ଼ିଶା କଣ୍ଟ୍ରାକ୍ଟରଙ୍କର ଜୀବିକା ଆଉ ତାଙ୍କ ଉପରେ ଡିପେଣ୍ଡ କରୁଥିବା ଯେଉଁ ଲକ୍ଷ ଲକ୍ଷ ପରିବାର ଯେଉଁମାନେ ଆଉ ଯେଉଁ ଯେଉଁ ଟେକ୍ନିକାଲ ଷ୍ଟାଫ୍ ସବୁ, ତାଙ୍କର ଜୀବନ ଜୀବିକା ସଙ୍କଟମୟ। ବର୍ତ୍ତମାନ ଆମେ ଏଇଟାକୁ ଷ୍ଟ୍ରଙ୍ଗଲି ପ୍ରୋଟେଷ୍ଟ କରୁଛୁ। ଆମେ ଦାବି କରୁଛୁ ଓଡ଼ିଶା ଯେଉଁମାନଙ୍କୁ ସରକାର ଲାଇସେନ୍ସ ଦେଇଛି, ELBO ଲାଇସେନ୍ସ ଦେଇଛି, ସେମାନଙ୍କୁ କାର୍ଯ୍ୟ କେମିତି ମିଳିବ ସେଇଟା ଆମକୁ ଆସ୍ୟୁର୍ଡ କରିବା ଦରକାର, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ, ରେଟ୍ ଉପରେ ବର୍ତ୍ତମାନ ବିଭିନ୍ନ କୌଶଳ ଅବଲମ୍ବନ କରି ଟାଟା ଟେଣ୍ଡରରୁ କାଟି ଦେଉଛି, କେଡ଼େ ବଢ଼େଇକି କ୍ୱାଲିଫାଏ କରିବାକୁ ଦେଉନାହିଁ, ଏଇଭଳିଆ କରି ବହୁତ ହଇରାଣ କରୁଛି। ତେଣୁକରି ଆମ କଣ୍ଟ୍ରାକ୍ଟରମାନେ ହାତ ବାନ୍ଧି ବସିଛନ୍ତି। ସେମାନେ ଟାଟା ପାୱାର ଆସିଲା ବେଳେ ସବୁ କଣ୍ଟ୍ରାକ୍ଟରଙ୍କର କାମଧନ୍ଦା ସବୁ ପ୍ରାୟ ବନ୍ଦ ହୋଇଗଲାଣି। ବର୍ତ୍ତମାନ ରେଟ୍ ବି ରିଭାଇଜ୍ ହେଉନି ସରକାରଙ୍କ ପାଖରେ, ଇଲେକ୍ଟ୍ରିକାଲଟାକୁ ଭାରି ନେଗ୍ଲେକ୍ଟ କରାହେଉଛି, ଯେଉଁଟା ଗୋଟେ ଅତ୍ୟାବଶ୍ୟକ ଜିନିଷ। ବିନା ଇଲେକ୍ଟ୍ରିସିଟିରେ ତ କିଛି ଚାଲିବନି, ଏକ୍ସଟର୍ନାଲ ହଉ ଇଣ୍ଟର୍ନାଲ ହଉ, ଇଣ୍ଟର୍ନାଲ ତ ଆଜିକି 11-12 ହେଲା ରେଟ୍ ରିଭିଜନ୍ ହୋଇନି, ସିଡ୍ୟୁଲ୍ ଅଫ୍ ରେଟ୍। ଏକ୍ସଟର୍ନାଲ 18-19 ହୋଇଥିଲା, 6 ହୋଇଗଲାଣି, ସେ ବି ରିଭିଜନ୍ ହୋଇନି। ଆମେ ବାରମ୍ବାର ଦାବି କଲେ ଆମ କଥା କେହି ଶୁଣୁନାହାନ୍ତି। ଆମେ ଏଇଟା ଷ୍ଟ୍ରଙ୍ଗଲି ପ୍ରୋଟେଷ୍ଟ କରୁଛୁ, ଆଉ ଦରକାର ପଡ଼ିଲେ ଆମେ ଯାଇ ଟାଟା ପାୱାର ସାମ୍ନାରେ ପ୍ରୋଟେଷ୍ଟ କରିବୁ। ସରକାର ସବୁକୁ ବାରମ୍ବାର ଆମେ ରିପ୍ରେଜେଣ୍ଟେସନ ଦେଲା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। କାର୍ଯ୍ୟକ୍ରମ ଆମେ ଯାଇ ପ୍ରଥମେ ରେଟ୍ ପାଇଁ ତ ଆମେ ସରକାରଙ୍କୁ ପୁଣି ଲେଖିବୁ, ବିଭିନ୍ନ ଅଫିସରଙ୍କ ଲେବୁଲରେ ଆମେ ଆମର ପୁଣି ଯାଇକି ସେଠି ଇଏ କରିବୁ। ରେଟ୍ ଇସ୍ୟୁଟା ସରକାରଙ୍କର, ଆଉ ଏଇ ଯେଉଁ କାମ ଡିଷ୍ଟ୍ରିବ୍ୟୁସନ୍ଟା ସେଇଟା ଟାଟା ପାୱାର, ଆମେ ଟାଟା ପାୱାର ଅଫିସ୍ ଜାଗାରେ ଯାଇ ପ୍ରୋଟେଷ୍ଟ କରୁ। ମୁଖ୍ୟ ଦାବି ରହିଛି ଟାଟା ପାୱାର ଆସିବା ଦିନଠୁ ଯେଉଁ ବିଭିନ୍ନ ଟେଣ୍ଡର ସେମାନେ କରୁଛନ୍ତି, ସେଥିରେ ଓଡ଼ିଶାର ଯେଉଁ ମ୍ୟାନୁଫ୍ୟାକ୍ଚରର୍ସ ଅଛନ୍ତି କିମ୍ବା ସର୍ଭିସ୍ ପ୍ରୋଭାଇଡ଼ର୍ସ ଅଛନ୍ତି, ସେମାନଙ୍କୁ କେମିତି ସାଇଡ଼ଲାଇନ୍ କରିକି ସେମାନେ ବଡ଼ ବଡ଼ ଟେଣ୍ଡର ବିଭିନ୍ନ ଟର୍ମସ୍ ଆଣ୍ଡ କଣ୍ଡିସନ୍ ସେମିତି ଟେଣ୍ଡରରେ ରଖି ଦିଆଯାଉଛି, ଯେଉଁଥିରେ କି ଓଡ଼ିଶା ଲୋକମାନେ କେବେ ପାର୍ଟିସିପେଟ୍ କରିବେନି ଓ ସେମାନଙ୍କୁ ଏଲିଜିବିଲିଟି ମଧ୍ୟ ରଖାଯିବନି। ରେଟ୍ସ କଥା କୁହାଯାଉଛି ସବୁବେଳେ ଟାଟା ପାୱାର ଗୋଟେ କ୍ଲିନ୍ ହେଉଛି ଯେ ଓଡ଼ିଶାର ମ୍ୟାନୁଫ୍ୟାକ୍ଚରମାନଙ୍କର କ୍ୱାଲିଟି ନାହିଁ କିମ୍ବା ସେମାନେ ଇନ୍ ଟାଇମ୍ ଡେଲିଭରି ଦେଉନାହାନ୍ତି। ଆଜ୍ଞା, ଏମିତି ଷ୍ଟ୍ରିଞ୍ଜେଣ୍ଟ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ରଖୁଛନ୍ତି ଯେଉଁଟାକି ବାହାର ସପ୍ଲାୟର ମାନେ ଯେଉଁମାନେ ଟାଟାକୁ ବର୍ଷ ବର୍ଷ ଧରି ସପ୍ଲାଏ କରି ଆସୁଛନ୍ତି ସେମାନଙ୍କୁ ସୁହାଇଲା ଭଳିଆ ଟେଣ୍ଡରରେ କଣ୍ଡିସନ୍ ରଖାଯାଉଛି, ତ ଆମ ଓଡ଼ିଆ ଲୋକମାନେ କେମିତି କ୍ୱାଲିଫାଏ କରିପାରିବେ? ବାକି ରହିଲା କ୍ୱାଲିଟି, କ୍ୱାଲିଟି ତ ଏତେ ବର୍ଷ ହେଲା, ପୁଣି ଓଡ଼ିଶାରେ ଟ୍ରାନ୍ସଫର୍ମର ଦେଉଥିଲା ନା ନାହିଁ, ଜଳୁଥିଲା ନା ନାହିଁ, ପାୱାର ସପ୍ଲାଇ କଟୁଥିଲା କି? ସେଇ ତ ଟ୍ରାନ୍ସଫର୍ମର ଚାଲିଥିଲା, ଏବେ କେମିତି କେମିତି କ'ଣ ସବୁ ବଦଳି ଯାଉଛି ଯେ ଏବେ ସବୁ ଜିନିଷ ଭୁଲ ହୋଇଯାଉଛି, ସବୁ କ୍ୱାଲିଟି ହେଉନି? ତ ସେଇଟା ଗୋଟେ ବଡ଼ କ୍ୱେଶ୍ଚିନ୍ ରହୁଛି, ଯେଉଁଥିରେ କି ସରକାରଙ୍କର ଇଣ୍ଟରଫେରେନ୍ସ ଦରକାର ହେଉଛି, ଏବଂ ସରକାରଙ୍କର ଯେଉଁ ବିଭିନ୍ନ ନିୟମ ରହିଛି, OERC ର ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍କୁ ମଧ୍ୟ ଉପେକ୍ଷ କରି ଇଗ୍ନୋର କରିକି ଟାଟା ପାୱାର ମନ ଇଚ୍ଛା ତା'ର ନିଜର ଗାଇଡ଼ଲାଇନ୍ସ ବାହାର କରିଦେଉ, ଯେଉଁଟାକି ବହୁତ ବଡ଼ ଭୁଲ କଥା ସେମାନେ କରୁଛନ୍ତି, ଯେଉଁଟା କରିବା କଥା ନୁହେଁ। ଏବଂ ତା ଛଡ଼ା MSMEର ଯେଉଁ ପ୍ରୋକ୍ୟୁରମେଣ୍ଟ ପଲିସି ରହିଛି, ପ୍ରୋକ୍ୟୁରମେଣ୍ଟ ପଲିସିକୁ କେମିତି ଇମ୍ପ୍ଲିମେଣ୍ଟ ଟାଟା ପାୱାର କରିବ, ସେଥିପାଇଁ MSME ଡିପାର୍ଟମେଣ୍ଟ ତରଫରୁ ତ୍ୱରିତ ଭାବରେ ପଦକ୍ଷେପ ନିଆଯାଉଛି। ଆମେ ଆଶା କରୁଛୁ ଟାଟା ପାୱାର ନିଶ୍ଚିତ ଭାବରେ ତା ଡିମାଣ୍ଡ ଗୁଡ଼ାକ ମାନିବ। ସମ୍ପାଦକ, ୱେଷ୍ଟର୍ନ ଓଡ଼ିଶା ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ଆସୋସିଏସନ୍, ଆମର ସମସ୍ୟା ହେଲା ଆମେ 3 ହେଲା ଟାଟା ନେଲା ପରେ 2021 ଆମେ ଆଜି ପର୍ଯ୍ୟନ୍ତ ସମସ୍ତେ ସବୁବେଳେ ଅବହେଳିତ ହୋଇଅଛୁ, ଯଦ୍ୱାରା କି ଆମର ସରକାରଙ୍କ ପାଖରେ ଆମେ ଯେଉଁ ଦାବି ଉପସ୍ଥାପନ କରୁଛୁ, କିନ୍ତୁ ଟାଟା ପାୱାର ସରକାରଙ୍କୁ ନ ଜଣାଇକିରି ତା'ର ନିଜସ୍ୱ ହିସାବରେ ସେ ତା'ର ପଲିସି ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଛି, ଯେଉଁଟାକି ଆମମାନଙ୍କ ବିରୋଧରେ ଆଉ ବାହାର ଲୋକଙ୍କ ସପୋର୍ଟରେ ସେ ଜିନିଷ ମାନେ କାର୍ଯ୍ୟକାରୀ ହେଉଛି, ଯଦ୍ୱାରା ଆମେ ସମସ୍ତେ ଏଫେକ୍ଟ ହେଉଛୁ, ଯେଉଁ ଏଫେକ୍ଟ ଦ୍ୱାରା ଆମର ଯେଉଁ ଭାଇମାନେ ଅଛନ୍ତି, ଆମର ଆମର ଯେଉଁ ଭାଇମାନେ ଅଛନ୍ତି, ଯେଉଁ କଣ୍ଟ୍ରାକ୍ଟରମାନେ ଯେଉଁମାନେ ଲାଇସେନ୍ସ ନେଇକିରି ଏତେ ବର୍ଷ ହେଲା ରହିଛନ୍ତି, 15-20 ହେଲା ଆମେ ଏଇ କାମ କରୁଥିଲୁ, ଟାଟା ଏଇ ଓଡ଼ିଶାରେ କାମ କରୁଥିଲୁ, ଆମେ ସବୁ ବାତ୍ୟା ବନ୍ୟା ସବୁ ଆମେ ସମ୍ଭାଳିକିରି କାମ କରୁଥିଲୁ, ଆଜି ଟାଟା ପାୱାର ଆସିଲା ବେଳେ ଆମମାନେ ସବୁ ଅବହେଳିତ ହେଇଛୁ। ତେଣୁକରି ଆମେ ଆପଣମାନଙ୍କ ଦ୍ୱାରା ସରକାରଙ୍କ ପାଖରେ ଆମେ ଉପସ୍ଥାପନ କରିବାକୁ ଚାହୁଁଛୁ ଯେ ଟାଟା ପାୱାରକୁ ତାଙ୍କର କାର୍ଯ୍ୟକଳକୁ ସେମାନେ ଟିକିଏ ରେଷ୍ଟ୍ରିକ୍ଟ କରିକିରି ଆମମାନଙ୍କ ବଞ୍ଚିବୁ, ଆମର କେମିତି କାମ ମିଳିବ ସେଇ ତାହା ଯଦି କାର୍ଯ୍ୟକାରୀ କରାଯାଆନ୍ତା ତାହେଲେ ଆମେମାନେ ବହୁତ ଉପକୃତ ହୁଅନ୍ତୁ।